देखो
ମୁଁ ଅପରେସନ କରି ଏ ଜର୍ମସ୍ ଗୁଡା ସବୁ କାଢି ଦେଇଛି। ଦେଖ ଏ ଜର୍ମସ୍ ସବୁ ତମ ଝିଅର ପେଟରେ ଦେଇଥିଲା। ଆଗକୁ ଯେମିତି ଏମିତି ତମ ଝିଅ ଭୁଲ ନ କରେ ତା ପ୍ରତି ଧ୍ୟାନ ଦବ। ସବୁବେଳେ ହାତ ଧୋଇକି ଖାଇବ। ହଉ ମ୍ୟାଡମ୍ ଆସୁଛି ଏବେ। ନମସ୍କାର ମ୍ୟାଡମ୍। ଚାଲ ମା। ଉଫ ଦେଖିଲୁ ଲୁଇ ହାତ ନ ଧୋଇ ଖାଇଥିବାରୁ ତୋର କଣ ହେଲା? ଏମିତି ଆଉ ଦିନେ ବି ଭୁଲ କରିବୁନି ହେଲା। ଚାଲ ଭଲ ଲାଗିଥିଲେ ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ।